ଭାରତରେ ସ୍ୱଚ୍ଛ ସର୍ବେକ୍ଷଣ 2023 ଅଧୀନରେ ପୂର୍ବ ଜୋନ୍ର ଓଡ଼ିଶାର ସବୁଠାରୁ ସୁନ୍ଦର ଓ ସ୍ୱଚ୍ଛ ସହର ଚିକିଟି ଏନ୍ଏସି ଗତ 11 ଜାନୁଆରୀରେ ଦିଲ୍ଲୀ ଭାରତ ମଣ୍ଡପରେ ପୁରସ୍କୃତ ହୋଇଥିଲା। ଏହାକୁ ଆଧାର କରି ମଙ୍ଗଳବାର ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏନ୍ଏସି କାର୍ଯ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିକିଟି ବିଧାୟିକା ତଥା ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସମସ୍ତ କାଉନସିଲର, ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିମଳ ସମ୍ବନ୍ଧୀୟ ସମସ୍ତ କର୍ମଚାରୀମାନଙ୍କୁ ମାନପତ୍ର ସହିତ ଫୁଲ ତୋଡ଼ା ଦେଇ ସମ୍ବୋଧିତ କରିଥିଲେ। ସ୍ୱଚ୍ଛତାରେ ପ୍ରାଇଜ୍ ପାଇଛନ୍ତି। ଆଉ କ'ଣ, କେମିତି କି କାମ ସମସ୍ତ ଚିକିଟି ଅଞ୍ଚଳବାସୀ, ଆମର ଯେତିକି ସ୍ୱଚ୍ଛ ସାଥୀ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଯେଉଁ ସପୋର୍ଟ ଯୋଗୁଁ ହିଁ ଆମେ ଏଇ ପୁରସ୍କୃତ ପାଇପାରୁଛୁ। କ'ଣ ଆଗକୁ କ'ଣ କ'ଣ ପ୍ରୟାସ ରହିଥିଲା ମ୍ୟାଡ଼ାମ୍, ଏ ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ଯିବା ପାଇଁ? ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟ ଏନ୍ଏସି ପାଇଁ ଆପଣ କେତେ ଉଦାହରଣ ସାଜିବେ? କେମିତି କ'ଣ ପ୍ରୟାସ ଥିଲା? ଆମର ତ ପ୍ରୟାସ ଥିଲା, ଆମେ ଚିକିଟି ଯେତିକି ସ୍ୱଚ୍ଛ କରିପାରିବୁ, ସେତିକି ପ୍ରୟାସ ସେମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ସେମାନଙ୍କ ସପୋର୍ଟ ବିନା ଆମେ କୌଣସି କାର୍ଯ୍ୟ କରିପାରିବୁନି। ସେମାନେ ନିଜ ଘର ଭାବିକି ଚିକିଟିକୁ ଯେତିକି ଦାୟିତ୍ୱବାନ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ସ୍ୱଚ୍ଛ ସାଥୀ ଏମାନେ, ଏମ୍ସିସି, ଏମ୍ଆର୍ଏଫ୍ ଆଉ ୱେଲ୍ସ ଆଉ ଆମର ଏଫ୍ ଏସ୍ ଟି ପି ପ୍ଲାଣ୍ଟ, ଏଇ ସେମାନେ ବି ବହୁତ ସପୋର୍ଟ ଅଛନ୍ତି ଆମକୁ।